ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ, ଆସନ୍ତୁ ଦେଖିବା ବିନା ପାଣିରେ ହରଡ଼ ଚାଷ କିପରି ହେଇଛି। ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯାହାକି ମାତ୍ର ଥରେ ଦୁଇଥର ବର୍ଷା ହେଇଛି, ସେଇ ଥରେ ଦୁଇଥର ବର୍ଷାରେ ହରଡ଼ ଚାଷ, ଯାହାକି ଜମିର ସୁନା ଫଳିଛି କହିଲେ ଚଳେ। ଦେଖନ୍ତୁ ଭାଇମାନେ, କିପରି ହେଇଛି, ଆପଣମାନଙ୍କୁ ଟିକିନିଖି କରିକି ଦେଖାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ହେଇଛି ହରଡ଼। ଦେଖନ୍ତୁ ଆଜ୍ଞା, ଏଠି ନଈ ନାଳ ନାହିଁ, ବୋର ନାହିଁ, କିଛି ବି ନାହିଁ। ଓନ୍ଲି ବର୍ଷା ଥରେ ଦୁଇଥର ହେଇଛି। ବର୍ଷା ଥରେ ଦୁଇଥର ଚାଷୀ ଏଥର ଛକା ଚୌକା ମାରି ଦେଇଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହାକି ଜମି ମୁଣ୍ଡରେ ଛିଡ଼ା ହେଲେ ଆପଣମାନେ ଘରକୁ ଯିବାକୁ ଇଚ୍ଛା କରିବେ ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ତ ଜମି ଭିତରେ ପଶି ପାରିଲି ନାହିଁ, ବହୁତ ହାଇଟ୍ ହେଇଛି। ତେଣୁ କରିକି ଜମି କର ସାଇଟ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଭିତରେ କ'ଣ ନ ହେଇଥିବ ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓରେ ଏଇଭଳି ଦେଖାହେଉଛି, ଆପଣମାନେ ପ୍ରକୃତରେ ଜମି ମୁଣ୍ଡରେ ଛିଡ଼ା ହେଲେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଏଭଳି ଚାଷ ବି କରିପାରନ୍ତି। ଏ ଦୃଶ୍ୟଟି ହେଉଛି ଆଜ୍ଞା ତେଲେଙ୍ଗାନାର ବିନା ପାଣିରେ ହରଡ଼ ଚାଷ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କାହିଁକି ଚାଷୀ ଉନ୍ନତ ନ ହେବେ? କାହିଁକି ଚାଷୀ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ନ ରଖିବେ? କିନ୍ତୁ ଏଇ ଜିନିଷଟା ଓଡ଼ିଶାରେ ହେଇପାରୁନାହିଁ କାହିଁକି? ଝଡ଼ ବର୍ଷା ବାତ୍ୟା ତୋଫାନରେ ନଷ୍ଟ ହେଇଯାଉଛି, କ୍ଷତି, ତେଣୁ କରିକି ହେଇପାରୁନାହିଁ। ଦେଖନ୍ତୁ ଆଜ୍ଞା, ମୋହରମ ମାଟି, ଲାଲ ମାଟି, ସେ ମାଟି ଭିତରେ ଯାହା ହେଇଛି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କୁଇଣ୍ଟାଲ କୁଇଣ୍ଟାଲ ଦେଖନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ ମିଳିବ ହରଡ଼। ଦେଖନ୍ତୁ ଆଜ୍ଞା, ତଳକୁ ଦେଖୁଛନ୍ତି, ପାଣି ନାହିଁ, କିପରି ମାଟି ଫାଟିଛି ଆପଣମାନେ ଟିକିନିଖି କରି ଦେଖନ୍ତୁ, କିଭଳି ଫାଟିଛି ଦେଖନ୍ତୁ। ସୁଦ ରାସ୍ତା କରରେ ଜମି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏତେ ସୁନ୍ଦର ଭାବରେ ଚାଷୀ ଚାଷ କରି ଉନ୍ନତି କରୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆପଣମାନଙ୍କୁ ସବୁ ଚାଷରୁ ଟିକିନିଖି କରିକି ଦେଖେଇବି ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭାଇମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଚାଷଟା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଏତେ ସୁନ୍ଦର ଭାବରେ ଚାଷ ହେଇଛି, ଯାହାକି କଳ୍ପନା କରିହେବ ନାହିଁ। ଏ କୁଇଣ୍ଟାଲ କୁଇଣ୍ଟାଲ ମିଳିବ, ଗୁଣ୍ଠରେ କୁଇଣ୍ଟାଲ କୁଇଣ୍ଟାଲ, ଯାହାକି ହିସାବ ମିଳିବ ନାହିଁ। ଏତେ ପ୍ରଚୁର ହରଡ଼ ହେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଏତେ ଦୂରରୁ ଆସି ଆପଣମାନଙ୍କୁ ତେଲେଙ୍ଗାନାରେ ଭ୍ଲଗ୍ସ ଦେଖାଉଛୁ। କାମ କରି କମ୍ପାନୀରେ ଖାଲି ଟାଇମ୍ରେ ଆପଣମାନଙ୍କୁ ଭ୍ଲଗ୍ସ ଦେଖାଉଛୁ। ଆପଣଙ୍କୁ ପସନ୍ଦ ହେଲେ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ପଡ଼ିବ ନାହିଁ, କିନ୍ତୁ ଏ ଯେଉଁ ଦୃଶ୍ୟଟି ଆପଣମାନଙ୍କୁ ଦେଖାଉଛି, କାହିଁକି ଆପଣମାନେ ଯେଉଁ ଚାଷୀ ଭାଇମାନେ ଦେଖୁଥିବେ, ନିଶ୍ଚିତ ଆପଣମାନେ ଖୁସି ହେବେ ଚାଷ ଦେଖିକି। ଆପଣମାନଙ୍କୁ ଦେଖାଉଛି, ଆପଣ ବି ଚାହିଁଲେ କରିପାରିବେ। କାରଣ ଆମ ଓଡ଼ିଶା ଭାଇମାନେ ବି ଏଠି ତେଲେଙ୍ଗାନାରେ ଆସିକି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, କପା ଚାଷ କରୁଛନ୍ତି ଏବଂ ହରଡ଼ ଚାଷ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, ଜମି ଲିଜ୍ ନେଉଛନ୍ତି, ଏକର 8000 ଦେଇକି ଲିଜ୍ ନେଇକି ସେମାନେ ବିଭିନ୍ନ ରକମ ଚାଷ କରିକି ବାହାର ରାଜ୍ୟ ଲୋକ ଆସିକି ଏଠି ତେଲେଙ୍ଗାନାରେ ଉପକୃତ ହେଉଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିବ। ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ଦେଖନ୍ତୁ କିଭଳି ଚାଷର ଚାଷ ପ୍ରଣାଳୀ ସେମାନେ ଜାଣିଛନ୍ତି, ଯାହାକି ଆଶ୍ଚର୍ଯ୍ୟଜନକ। ପ୍ରକୃତରେ ଏହିମାନଙ୍କୁ କୁହାଯାଏ ଚାଷୀ। ସେମାନେ ଲସ୍ କି ଜିନିଷ ଜାଣିନାହାନ୍ତି, ଲାଭ ଉପରେ ଲାଭ କରୁଛନ୍ତି। ବର୍ଷକୁ ମିନିମମ୍ ଦୁଇଥର ଚାଷ କରୁଛନ୍ତି। ଏ ହରଡ଼ କଟା ସରିଲା ପରେ ପୁଣି ସେମାନେ ଚଣା ବୁଣିବେ। ବିଭିନ୍ନ ରକମର ଚାଷ ସେମାନେ କରୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବ। ମକା ଚାଷ, କପା ଚାଷ, ହରଡ଼ ଚାଷ, ପରିବା ଚାଷ ଦେଖିଲେ ଆଶ୍ଚର୍ଯ୍ୟ। ଧାନ ଚାଷ, ବିନା ପାଣିରେ ବି ଧାନ ଚାଷ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫଳ ସବୁ କିଭଳି ନେଥି ହେଇ ପଡ଼ିଛି ଦେଖନ୍ତୁ ଆଜ୍ଞା। ପାକଳ ହେଇନାହିଁ, ଜଷ୍ଟ କଷି ସବୁ ଧରୁଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେ ତଳ ଫାଟିକି ମାଟି ପୁରା ଆଁ କରିଯାଇଛି, ତଥାପି ଗଛ ଏତେ ସୁନ୍ଦର ଭାବରେ ଫସଲ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯଦି ପାଣି ଥାନ୍ତା ଆହୁରି ବି କ'ଣ ହେଇଥାନ୍ତା। ବିନା ପାଣିରେ ଏଇଭଳି ଚାଷ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେଲେଙ୍ଗାନାର ଚାଷୀ ଭାଇମାନେ ଏଭଳି ବି ଚାଷ କରିପାରନ୍ତି। ଦେଖନ୍ତୁ ଆଜ୍ଞା, କିଭଳି ସୁନ୍ଦର ଚାଷ ହୋଇଛି, କିଭଳି ସୁନ୍ଦର ଫଳ ସବୁ କାଣ୍ଡି ହେଇ ପଡ଼ିଛି, ପାକଳ ହେଇନାହିଁ। ଆପଣମାନଙ୍କୁ ପୁଣି ଶେଷରେ ଆମଦାନୀ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ମାଟି ଗୁଡ଼ାକ ଦେଖନ୍ତୁ କିଭଳି ଶୁଖିଛି। ବିନା ପାଣିରେ ହରଡ଼ ଚାଷ କିଭଳି ହେଉଛି ଆଶ୍ଚର୍ଯ୍ୟ। ଦେଖନ୍ତୁ ଆଜ୍ଞା, କେତେ ଆଁ କରି ମାଟି ସବୁ ପଡ଼ିଛି। ଦେଖନ୍ତୁ ଆଜ୍ଞା, ମୂଳ ଗୁଡ଼ା ଆପଣମାନେ ଦେଖାଉଛି। ଦେଖନ୍ତୁ ଆଜ୍ଞା ଭାଇମାନେ, ଆପଣମାନଙ୍କୁ କଷ୍ଟ କରିକି ସମୟ ଡ୍ୟୁଟି ଉପରେ ସମୟ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ହାଇଟ୍ ହେଇଛି, ଯାହାକି ଭିତରୁ ପଶି ହେଉନାହିଁ। କିନ୍ତୁ ଆପଣମାନଙ୍କୁ ଜମି ମୁଣ୍ଡରେ ଛିଡ଼ା ହେଇ ଦେଖାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ